खिमजी ज्वेलर्स प्रेजेंट्स प्राइड ऑफ ओडिशा। नमस्कार, मुँ अनु चौधरी, स्वागत करुछे आपणको खिमजी ज्वेलर्स प्रेजेंट्स प्राइड ऑफ ओडिशा को। आम शो आमे जेउठे आपणको भेट करै थाउ किछि नुवा आ भिन्न चिंता रखुथिबा मानिस मानक सहित, जे माने समाज आ मानिस मानकर उन्नति पई सबुबेले चेष्टा करि चलिछन्ते। आज भी आम शो रे आमे सेमती जने नियारा व्यक्ति सहित आपणको भेट कराइबु। Presenting sponsor Fairy Tale Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Jab dil bola tab khola MBS Kola Mo Masala Sudhatar Swadam Sand Pebbles Tourism begins here Radio Partner 92.7 Big FM Dhun Badal ke to dekho Print Partner The Pramaya Odia Delhi ये गोटे अजीब विडम्बनार विषय कि जोठे आमे आम निज काम और पारिश्रमिक मापी था ताकु आमे मानव घंटा कहवा बदल रे मैन आवर कही था। पुरुष प्रधान समाज रे जोठी महिला माने पुरुषों ठु अधिक काम करती से पारिश्रमिक मूल्य मिल न था बा केबे बहुत कम मिलता है, से घर कम हो बा बाहर कम हो बा निज क्षेत्र रे हो, किंतु से क्षेत्र रे पुरुषों पारिश्रमिक हाथ पहांता को आसी थाए एक मुख्य कारण जो आम देश आम राज्य ओडिशारे महिला माने अनग्रसर आई से देशर अर्थव्यवस्था अनग्रसर आम को आग को बढ़िबार अछि तो यही व्यवस्था को सुधारिबा को पड़िबो। सारा दुनिया रे प्रत्येक दिन कोटि कोटि महिला धुआं उठुथिबा चुली सामनारे बसी खाइबा तयारी करंती, कपड़ा धोंती, पिलांको लालन पालन करंती, क्षेत्रे झाड़ बुहा परिश्रम करती, जंगलरु काठ आउ बजाररु सामग्री आणती, तथापि एमानंको श्रम को श्रम केही गणती करती कहीं एमानंको पारिश्रमिक मिलेनी। कल कारखानारे जेउ महिला माने काम करती सेमानंको पुरुषंको अपेक्षा कम पारिश्रमिक मिलिथाय। वर्ल्ड इकोनॉमिक फोरम अनुसारे एमिती जदि परिस्थिति रहिबो तेबे 2133 जाए अर्थात 115 वर्ष पर भी पुरुष और महिला मानंको मध्यरे थिबा आर्थिक दूरतार एही गभीर गर्त केबे भरी पारिबो नाही। जति जने नारी शिक्षित हुए ताहले तार परिवार को शिक्षित कराए, जदि से आत्मनिर्भरशील हुए ताले परिवार को स्वावलंबी कराए, किंतु प्रश्न उठे जदि जने नारी को बा महिला को घर पाद काढ़ी बाहर काम करने को घर लोक सुजोग न दिंती, रोजगार करने सरकार तरफ किसी साहय सुजोग न मिले, समाज में काम करने सठिक वातावरण न मिले, ताहले से घर पाद काढ़ी निज आय आत्मनिर्भरता काम कर केमती। जदि नारी को सुजोग मिले तबे से सैनिक पायलट एमती कि प्रधानमंत्री होकर देखते, किंतु ताको सुजोग मिले तो महिला को आत्मनिर्भरशील आ जीवन को बदल सुजोग दिंती। मयूरभंज बारीपदार आज आम प्राइड ऑफ ओडिशा रश्मि महांती, जी हजार हजार महिला को करिसंती स्वयं सहा। रश्मि महांति मयूरभंजर अमरदा गाँवर एक संपन्न मध्यवित्त परिवार सहित संबंध रखती। लाजकुरी स्वभाव रश्मि किसी भी असुविधा नथिला, किंतु से देखले कि आदिवासी महिला माने निजर नीतिदिनिया आवश्यकता पाई तांको स्वामी आगरे हाथ पतेबा को बाध्य होउछंती, जेउथिपाई रश्मि महांति सेमानंको जीवन बदलेबाकु निष्पत्ति नेले।
ସେମାନଙ୍କ ଉନ୍ନତି ପାଇଁ ନିଜକୁ ସମର୍ପିତ କରିଦେଲେ। ରଶ୍ମିଙ୍କର ଏମିତି ଏକ ଦୃଢ଼ ନିଷ୍ପତ୍ତି ଆଜି ହଜାର ହଜାର ଗରିବ ବେରୋଜଗାର ମହିଳାଙ୍କୁ ସ୍ୱାବଲମ୍ବୀ କରାଇପାରିଛି। ଏମିତି ଏକ ସାହସିକ ପଦକ୍ଷେପ ଆଜି ବି ଜାରି ରହିଛି ରଶ୍ମିଙ୍କର। ସେ ହେଉଛନ୍ତି ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା। ଦୁନିଆରେ ଅନେକ କାରଖାନା ଅଛି ଯେଉଁଠୁ କ୍ରାନ୍ତି ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମେ ଗୋଟେ ଏମିତି କାରଖାନାରେ ଅଛୁ ମୟୂରଭଞ୍ଜର। ଏଇ କାରଖାନାରେ ଜଣେ ମହିଳା ଅନେକ ମହିଳାଙ୍କର ଜୀବନରେ କ୍ରାନ୍ତି ଆଣିଦେଇଥିଲେ ଆଉ ଆଉ ତାଙ୍କ ଜୀବନକୁ ସଶକ୍ତ କରିଥିଲେ। ସେ ମହିଳା ହେଉଛନ୍ତି ରଶ୍ମି ମହାନ୍ତି। ଆସନ୍ତୁ ତାଙ୍କୁ ଆଜି ଆମ ଶୋରେ ଭେଟିବା। ରଶ୍ମି ମ୍ୟାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଆମ ଶୋ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ରଶ୍ମି ମ୍ୟାମ୍, ଆପଣ କହିବେ ଯେ ମହିଳାମାନେ ସ୍ୱାବଲମ୍ବୀ ହେବା, ସଶକ୍ତି ହେବା ବା ନିଜ ଗୋଡ଼ରେ ଠିଆ ହେବା କେତେ ଜରୁରୀ, ଆଉ ଯଦି ସେମାନେ ସ୍ୱାବଲମ୍ବୀ ନ ହେଉଛନ୍ତି, ସଶକ୍ତି ତାଙ୍କର ସଶକ୍ତିକରଣ ନ ହେଉଛି, ତାହେଲେ ସମାଜରେ ଆର ପ୍ରଭାବ କ'ଣ ପଡ଼ିବ? ବହୁତ ବଢ଼ିଆ କଥା ପଚାରିଲେ ମ୍ୟାଡ଼ାମ୍। ଯେତେବେଳେ ପାଠ ପଢ଼ିକି ଆସିଲି ଏଇ ଅଞ୍ଚଳକୁ କାମ କରିବା ପାଇଁ, ମୁଁ ଏଠିକାର ଝିଅ ଆଉ ବୋହୁ, ଏଇ କଥା ମୋତେ ଏଇ ଅଞ୍ଚଳର ସ୍ତ୍ରୀ ଲୋକମାନେ ଶିଖାଇଥିଲେ। ଛୋଟିଆ କଥା, ଆମେ ଏତେ ବଡ଼ ବଡ଼ ୱାର୍ଡ଼ସ୍କୁ ଯିବାନି, ଏତେ ବଡ଼ ବଡ଼ ଜାର୍ଗନ୍ସକୁ ଯିବାନି। ସେମାନେ କହିଲେ, ମ୍ୟାଡ଼ାମ୍ ଆମେ ଟିକିଲି ଟିକେ ପିନ୍ଧୁଛୁ, ଯେଉଁ ସିନ୍ଦୁର ଟିକେ ପିନ୍ଧୁଛୁ, ଏଇଟା ପାଇଁ ବି ଆମ ସ୍ୱାମୀମାନଙ୍କ ପାଖରେ ହାତ 50 ପଇସା ପାଇଁ ଟଙ୍କା ଗୋଟେ ପାଇଁ ମାଗିବା ପାଇଁ ପଡ଼ୁଛି। ତେବେ ଏଇ ଯେଉଁ ସଶକ୍ତ କଥା, ଆତ୍ମନିର୍ଭର କଥା, ସେ ତ କେତେ ବଡ଼ କଥା, ମାନେ ଆପଣ ଭାବିପାରିବେନି। ଜଣେ ଜଣେ ସ୍ତ୍ରୀ ଲୋକ କହନ୍ତି ଯେ ଜୀବନ ସାରା ଆମ ଗାଁରୁ ଆମେ ବାହାରିକି ଯାଇନୁ। ତେଣୁ ଗୋଟେ ଗୋଟେ ସମାଜ, ଗୋଟେ ବର୍ଗ, ଗୋଟେ ବିଶ୍ୱର ଅଧା ଯେତେବେଳେ ସ୍ତ୍ରୀ ଲୋକମାନେ ଆଉ ତାଙ୍କ ପାଖରେ ଯେତେବେଳେ ପଇସା ନାହିଁ, ତାଙ୍କ ପାଖରେ ଯେତେବେଳେ ପାଦ କାଢ଼ିବାର ଶକ୍ତି ନାହିଁ, ସେଇଟା କେତେ ବଡ଼ ପଛୁଆ କଥା। ଆପଣ ଚାଲିବେ କେମିତି, ଆପଣ ପାଦ ବଢ଼େଇବେ କେମିତି, ସେଇଟା ପ୍ରଥମ ଷ୍ଟେପ୍ଟା ହେଉଛି ଯେ ସ୍ତ୍ରୀ ଲୋକଙ୍କ ହାତକୁ ଟିକେ ପଇସା ଆସିବ। ସେମାନେ ପ୍ରଥମେ ଆଗେ ନିଶ୍ଚୟ ଟିକେ ମଣିଷ ବୋଲି ଭାବିବେ ଯେ ମୁଁ ଗୋଟେ ମଣିଷ ହେଲା, ମୁଁ କିଛି କରିପାରେ, ମୋ ଭିତରେ ସେ ଶକ୍ତି ଅଛି। ସେଇଟା ଯେତେବେଳେ ନିଜକୁ ଦେଖିଦେବେ ନା, ତାପରେ ସେମାନେ ସବୁକିଛି କରିପାରିବେ, କେତେ ଶକ୍ତି ଅଛି ଆମ ଭିତରେ, କହୁନାହାନ୍ତି? ରଶ୍ମି ମ୍ୟାମ୍, ମୟୂରଭଞ୍ଜ ଭଳି ପଛୁଆ ଅଞ୍ଚଳରେ ଏଇ ପଛୁଆ ବର୍ଗର ଯେଉଁ ମହିଳାମାନେ ଥିଲେ, ଆପଣ ତାଙ୍କ ଭିତରେ ଏମିତି କ'ଣ ଦେଖିଲେ ଯେ ଭାବିଲେ ସେମାନେ ସଶକ୍ତ ହେବା ଦରକାର, ସେମାନେ ଆତ୍ମନିର୍ଭରଶୀଳ ହେବା ଦରକାର? ଏଇ କାମକୁ ଆପଣ ଆରମ୍ଭ କେମିତି ଆଉ କେଉଁଠୁ କଲେ? ପାଠ ପଢ଼ୁଥିଲି, ପାଠ ପଢ଼ିଲା ପରେ ଯେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଏଇ କାମ ଆରମ୍ଭ କଲି, ଦେଖିଲି ଯେ ପଢ଼ିଲି ମିଲ୍କ ରିଭଲ୍ୟୁସନ୍ କଥା, ଭର୍ଗିଜ କରିଆନଙ୍କ କଥା, ମୋତେ ଲାଗିଲା ଯେ ସ୍ତ୍ରୀ ଲୋକମାନେ ଯେଉଁ ଏଇ ପରିବର୍ତ୍ତନଟାକୁ ସ୍ତ୍ରୀ ଲୋକମାନେ ବେଶୀ କରିପାରିବେ। ଆଉ ଯେଉଁ ମୁଢ଼ି ଗ୍ରୁପ୍ କଥା ଆପଣ କହୁଥିଲେ, ଆପଣ ସେମାନେ କଥା ହେଉଥିଲେ, ସେଇ ମୁଢ଼ି ମହିଳାମାନେ କେତେ ପଛରେ ଅଛନ୍ତି ଆଉ ଯାଇକି ଯେଉଁଠି କାମ କରୁଛନ୍ତି, କେଉଁ ଅବସ୍ଥାରେ କାମ କରୁଛନ୍ତି, ସେଇଟା ଦେଖିଲା ପରେ ମୁଁ ଭାବିଲି ଯେ ଏମାନଙ୍କ ସହିତ କାମ କରିବା ନିହାତି ଦରକାର ଅଛି। ଆଉ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଆଉ ଷ୍ଟାର୍ଟ ହେଇକି ଧୀରେ ଧୀରେ ସେଇଟା ବଢ଼ିଗଲା ମୋର ଆଉ ମୋ ଅର୍ଗାନାଇଜେସନ୍ ଯେଉଁ ଉନ୍ନୟନର, ଆଉ ସେଇଟା ମୋ ଅର୍ଗାନାଇଜେସନ୍, ମୁଁ, ମୋର ଗଭର୍ଣ୍ଣିଂ ବଡ଼ି ଆଉ ସମସ୍ତେ ଆମେ ଧୀରେ ଧୀରେ ସେଇ ଅନୁସାରେ ବୁଝି ଯେ ହଁ, ସ୍ତ୍ରୀ ଲୋକଙ୍କ ପାଇଁ ଆମେ ଡିଫରେଣ୍ଟ ଅପସନ୍ କ୍ରିଏଟ୍ କରିବୁ, ସୋ ଦେଟ୍ ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେମିତି ଗୋଟେ ଚେଞ୍ଜ ହେବ, ଆଉ ସେ ସମାଜ ପରିବର୍ତ୍ତନ ପାଇଁ ବି ସେମାନେ କେମିତି କାମ କରିବେ, ଆଉ ପରିବର୍ତ୍ତନ ବାର୍ତ୍ତାବହ କେମିତି ହେଇପାରିବେ, ସେଇଟା ଆମେ ଦେଖିବା ପାଇଁ ସେଇଟା ଆପଣ ସେଇଠୁ ପ୍ରୟାସ କଲେ, ଚିନ୍ତା କଲେ ଆଉ ଆରମ୍ଭ କରିକି ଚାଲିଛନ୍ତି। ଆପଣ ଏଇ ମୟୂରଭଞ୍ଜ ଅଞ୍ଚଳରେ ଆପଣଙ୍କର ଯାହା ନିଜସ୍ୱ ଏଠି ସାଧନ ଅଛି, ତାକୁ ନେଇକି ଏଇ ମହିଳାମାନଙ୍କୁ ଆପଣ ସଶକ୍ତ ଆଉ ସ୍ୱାବଲମ୍ବୀ କରିବେ ବୋଲି ଭାବିଲେ, ଯେମିତିକି ଆମେ ତ ଜାଣିଛୁ ଯେ ବାରିପଦା ମୁଢ଼ି ବହୁତ ଫେମସ୍ ଅଛି, ତ ଏମିତି ଆଉ କ'ଣ ସାଧନ ଅଛି ଯାହାକୁ ନେଇକି ଆପଣ ଚିନ୍ତା କଲେ ଯେ ତାଙ୍କୁ ଏଇସବୁ କାମରେ ନିଯୁକ୍ତ ଦେଇକି ତାଙ୍କୁ? ହଁ, ଯେମିତି ଆମେ ମୁଢ଼ିଟାକୁ ବାରିପଦା ମୁଢ଼ି ବ୍ରାଣ୍ଡକୁ ଏଷ୍ଟାବ୍ଲିଶ୍ କଲୁ ମାର୍କେଟରେ, ସେମିତି ପତ୍ର ଦେଖୁଛନ୍ତି ଚାରିଆଡ଼େ, ଯେମିତି ଶାଳପତ୍ର, ହଁ, ଶାଳପତ୍ରକୁ ଆମେ ପ୍ରଥମେ ଲୋକେ ହାତରେ ଟିପୁଥିଲେ, ମାନେ ହାତରେ କରିକି ଦ୍ୱିପତ୍ରୀ, ହଁ, କାଠି ଲଗାଇକି ଦ୍ୱିପତ୍ରୀ ହଉ, ବଡ଼ ଥାଳି ହଉ, ଦନା ହଉ ତିଆରି କରୁଥିଲେ। ତାକୁ ଏଇନା ପ୍ରେସ୍ କରିକି ଆଗେ ମେନୁଆଲ୍ ମେସିନ୍ ଦେଲୁ, ତାପରେ ଏଇନା ହାଇଡ୍ରୋଲିକ୍ ମେସିନ୍ ଦେଉଛୁ, ଆଉ ତାକୁ ମାର୍କେଟ୍ ସାଙ୍ଗରେ କନେକ୍ଟ କରୁଛୁ, ପତ୍ର ଗୋଟେ ସାଧନ ହେଲା। ଆଉ ଦ୍ୱିତୀୟ କଥା ହେଲା ଯେ ଏଇଠିକା ସ୍ତ୍ରୀ ଲୋକମାନେ ଛେଳି କୁକୁଡ଼ା ତାଙ୍କ କଥା ବୁଝନ୍ତି, କିନ୍ତୁ ଛେଳି କୁକୁଡ଼ାକୁ ନେଇକି କେମିତି ସେମାନେ ଦୁଇ ପଇସା ତାକୁ କେମିତି ପ୍ରଫେସନାଲି କରିପାରିବେ, ଏଣ୍ଟରପ୍ରେନିୟର୍ ଟିକେ ହେଇପାରିବେ,
ତାକୁ କେମିତି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିପାରିବେ, ମାର୍କେଟକୁ କେମିତି ଲିଙ୍କ କରିପାରିବେ, ତାଙ୍କର ଛେଳି କୁକୁଡ଼ା କେମିତି କମ୍ ମରିବେ, ତେଣୁ ଛେଳି କୁକୁଡ଼ା ଆଉ ଗୋଟେ ଦ୍ୱିତୀୟ ମାଧ୍ୟମ, ଆଉ ଗୋଟେ ହେଲା ହ୍ୟାଣ୍ଡିକ୍ରାଫ୍ଟ। ଏଠି ଆମର ସବାଇ ମିଳେ, ସବାଇ ଗୋଟେ ଗ୍ରାସ ଘାସଟା, ସେଇଥିରେ ଆମେ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ କରୁ। ତେଣୁ ଏଇସବୁ ତିନି ଚାରି ପ୍ରକାର ଜିନିଷ ବେସିକାଲି ଆମେ ଏଠି ସାଧନ ହିସାବରେ ନେଉ, ଯେଉଁଟାକି ଆମର ଏଠି ଲୋକାଲି ମିଳେ ସେସବୁ ଜିନିଷ ଯୋଡ଼ି। ମାନେ ଏଇସବୁ ମାଧ୍ୟମରେ ତାଙ୍କୁ ଆପଣ ଚେଷ୍ଟା କଲେ ଯେ କେମିତି ତାଙ୍କୁ ଗୋଟେ ରୋଜଗାରର ଗୋଟେ ସୁଯୋଗ ମିଳିବ, ସେମାନେ ଘରେ ବି ନିଜ ଗୋଡ଼ରେ ଠିଆ ହେଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଭିତରେ ଇଚ୍ଛା ଥାଏ, ସ୍ୱପ୍ନ ଥାଏ, କିନ୍ତୁ ତାକୁ କିଛି ସାହାଯ୍ୟ ବି ଦରକାର ହୁଏ ବା ସପୋର୍ଟ ବି ଦରକାର ହୁଏ ନିଜ ଜୀବନକୁ ଆଗକୁ ନେଇକି ଯିବା ପାଇଁ। ଯେମିତି ଏଇ ଅଞ୍ଚଳର ପଛୁଆ ମହିଳାମାନଙ୍କର ଗୋଟେ ବହୁତ ବଡ଼ ସାହସ ପାଲଟିଛନ୍ତି ରଶ୍ମି ମ୍ୟାମ୍, ତାଙ୍କ ବିଷୟରେ ଆଉ ସେଇ ମହିଳାମାନଙ୍କୁ ଯେଉଁମାନେ ସଶକ୍ତ ହୋଇଛନ୍ତି ସେମାନଙ୍କ ବିଷୟରେ ବି ଆମେ ଜାଣିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ଆପଣମାନେ ସମସ୍ତେ ଦେଖିଲେ ଆମେ ଯେତେବେଳେ ଏ ଗାଁରେ ପଶିଲୁ କେତେ ସୁନ୍ଦର ଭାବରେ ସମସ୍ତେ ଆମକୁ ସ୍ୱାଗତ କଲେ। ରଶ୍ମି ମ୍ୟାମ୍, ଯେକୌଣସି ମହିଳା ଘରୁ ଗୋଡ଼ କାଢ଼ିଲା ବେଳକୁ ତାକୁ ଘରୁ ହେଉ ବାହାରୁ ହେଉ ବହୁତ ତାକୁ ବିରୋଧର ଶିକାର ହେବାକୁ ପଡ଼େ, ତ ଆପଣ ଯେତେବେଳେ ଏ କାମଟାକୁ ଚିନ୍ତା କଲେ ସେତେବେଳେ ସେମିତି କିଛି ହେଇଛି ଅସୁବିଧା? ବିରୋଧ ତ ଆସିଲା, ବିରୋଧ ନିଜ ଭିତରୁ ଅଛି, ବିରୋଧ ବାହାରୁ ଅଛି, ବିରୋଧଟା ବହୁତ ବହୁତ ଅଛି। ଆଉ ବିରୋଧଟା ଭାବନ୍ତୁନି ଖାଲି ଇନିସିଆଲି ହେଇଥିଲା, ବିରୋଧଟା ସବୁଦିନେ ଲାଗିକି ରହିଥିବ। ବିରୋଧ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା, ଆପଣଙ୍କୁ କେଉଁ ବିରୋଧ ନହେଲେ ଆପଣ ଆଗେଇ ପାରିବେନି ହେଲେ, କିନ୍ତୁ ସେ ବିରୋଧଟାକୁ ଗୋଟେ ଏମ୍ପାୱାର୍ଡ଼ ଲେଡ଼ି, ଏମ୍ପାୱାର୍ଡ଼ ଗୋଟେ ଯିଏ ଆଗେଇକି ଯାଇଥିବ ଯେଉଁ ସ୍ତ୍ରୀ ଲୋକଟା, ସେ ବିରୋଧକୁ ସାଙ୍ଗରେ କେମିତି ନେଇକି ଚାଲିବ ସେଇଟା ଶିଖିବା ଦରକାର, ସେଇଟା ଡେଭଲପ୍ କରିବା ଦରକାର। ଆଉ ସେଇଟା ବି ଆମେ ସ୍ତ୍ରୀ ଲୋକମାନଙ୍କୁ ଡେଭଲପ୍ କରୁ। ଆଉ ମୁଁ ବି ଭାଙ୍ଗି ପଡ଼େ, ମୁଁ ବି ଏମିତି ନୁହେଁ ଯେ ଭାଙ୍ଗି ପଡ଼େନି। ଏଇଟା ତ ମାନେ ସତ କଥା, କାହିଁକିନା ଯେତେବେଳେ ଆପଣଙ୍କର ସପୋର୍ଟ କିଛି କିଛି ଆସିଯାଏ ସେଇଟା ଆସ୍ତେ ଆସ୍ତେ ସେଇ ମାନେ କଷ୍ଟଟା ହାଲକା ହେଇଯାଏ। ଏଇ ସ୍ତ୍ରୀ ଲୋକମାନଙ୍କର ଯେଉଁ ବେରୋଜଗାରୀ କଥା କୁହନ୍ତୁ, ଏମାନଙ୍କର ସ୍ୱାବଲମ୍ବୀ କଥା କୁହନ୍ତୁ, ଆପଣଙ୍କ ମାଇଣ୍ଡକୁ ପ୍ରଥମେ ଏଇ ଚିନ୍ତାଧାରାଟା ଆସିଲା କେମିତି? ଚିନ୍ତାଧାରା ଆସିଲା ମାନେ ମୁଁ ଏଇଠିର ଝିଅ, ଏଇଠିର ବହୁ, ମୋ ମାଆ ସାଙ୍ଗରେ ଯେତେବେଳେ, ମୋ ମାଆ ଜଣେ ଟିଚର୍ ଥିଲେ, ମୁଁ ସ୍କୁଲକୁ ଯାଉଥାଏ, ଯେ ମାଦଳ ସ୍ୱର ଶୁଣିଲେ ମୁଁ ଯେତେବେଳେ ସ୍କୁଲରେ ବସିଥାଏ ସେଇଠି ସବୁ ଦେଖନ୍ତୁ, ସେଇ ଆଦିବାସୀ ଝିଅମାନେ, ଆଦିବାସୀ ପୁଅମାନେ, ଆଉ ସେଇ ଯେଉଁ ମାଦଳର ସ୍ୱର, ସେଇ ମୁଁ ସେଇଟା ଅନୁଭବ କରିପାରୁଥିଲି ପ୍ରଥମରୁ, ସେଇ ଦୁଃଖଟା ଦେଖିପାରୁଥିଲି। ଆଉ ସେଇ ଭିତରେ ଆମେ ବଢ଼ିଥିଲୁ ମୟୂରଭଞ୍ଜର ଝିଅ ହିସାବରେ, ସେଇ କଷ୍ଟଟା ମୁଁ ଦେଖିଥିଲି ଛୁଆବେଳୁ। ଆଉ ମୋ ବାପା ଥିଲେ ବି କାମ କରୁଥିଲେ ଲୋକଙ୍କ ସହିତ, ଆଉ ମୁଁ ଯେତେବେଳେ ବାହା ହେଇକି ଗଲି, ମୋ ସ୍ୱାମୀ ବି ଜଣେ ସୋସିଆଲ ୱାର୍କର, ସେ ମୋତେ କହିଲେ, ସେ ମୋତେ ଡାଇରେକ୍ସନ୍ ଦେଲେ, ସେ କହିଲେ ଯେ ତୋତେ ଏଇଟା ଏଇ କାମଟା କରିବାର ଅଛି। ମୁଁ ଭାବିଲି ଏତେ ତ ମୁଁ କିଛି ଜାଣିନି, କିଛି ପଢ଼ିନି, ତା'ପରେ ମୁଁ ଟିକେ ପାଠ ପଢ଼ିଲି, ସେଠି ମ୍ୟାନେଜମେଣ୍ଟ ପଢ଼ିଲି, ପାଠ ପଢ଼ିଲି, କିନ୍ତୁ ତା ଅପେକ୍ଷା ମୋତେ ମାନେ ଆକୁ ସମ୍ଭାଳିବା ପାଇଁ ଆପଣ ମ୍ୟାନେଜମେଣ୍ଟ ପଢ଼ିଲି, ମୁଁ ଜେଭିଅର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ମୁଁ କିନ୍ତୁ ଯେ ଶିଖିଛି ପାଠରେ କିଛି ଶିଖିନି, ବହୁତ ଶିଖିଛି ସ୍ତ୍ରୀ ଲୋକଙ୍କ ପାଖରେ। ଯେତେବେଳେ ବି ମୋ ମନରେ କ୍ୱେଶ୍ଚନ୍ ଆସିଛି, ଯେତେବେଳେ ବି ମୁଁ ସମାଧାନ ନ କରିପାରିଛି, ଏମାନେ ହିଁ ସେ ତାର ସମାଧାନର ରାସ୍ତା ଦେଖାଇଛନ୍ତି। ଏମାନେ ଆପଣଙ୍କର ପୁରା ବହୁତ ବଡ଼ ସାହସ, ଏମାନେ ଆପଣଙ୍କର ମାନେ ପ୍ରଥମ ହେଉଛି ବାରିପଦା ମୁଢି, ଏଇଟା ଯେଉଁ ଆପଣ ଆରମ୍ଭ କଲେ, ଆକୁ ନେଇକି ଆପଣ ଆଉ ଏଇ ମହିଳାମାନେ ଆଜି ବହୁତ ଫେମସ୍, ମାନେ ସେଇ ବାରିପଦା ମୁଢିରୁ ପରିଚୟ ହେଲା, ସେଇଟା କେମିତି ହେଲା? ମାନେ ମୁଁ କହିଲି, ଭଗବାନ 15 ବର୍ଷ ପୂର୍ବେ ଆମେ ଯେଉଁ ଜାଗାରେ ବସିଥିଲେ, ଯେଉଁଠି ଆମେ ପ୍ରଥମେ 17 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ବସିଥିଲେ ପ୍ରଥମେ, ମୁଁ ସେଇ ସ୍କୁଲ ଘର ଆଉ ଯେଉଁଠି ଆମେ ବସିଥିଲେ ପ୍ରଥମେ ଆରମ୍ଭ କଲେ, ଯେଉଁଠି ଯାଏ ଆମେ ସେଇ କନସେପ୍ଟଟା ସେୟାର କଲେ ଯେ ଆମେ ମୁଢି ତିଆରି କରି ବିକ୍ରି କରିବା, ଆଉ ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିଲେ ମୁଢି ଏଠୁ କିଏ କିଣିବ, ତାପରେ ଆମେ ତାକୁ ତାକୁ ଟେଷ୍ଟିଂ କଲୁ, ତାକୁ ପ୍ୟାକେଜିଂ କଲୁ, ତାକୁ ପ୍ୟାକେଜିଂ କରିକି ତା'ର ବିଭିନ୍ନ ଜାଗାକୁ ପଠାଇଲୁ, ତା'ର ମାର୍କେଟିଂ ଆମେ ଭାବୁଥିଲୁ ଯେ ବାହାରେ ବେଶୀ ବିକ୍ରି ହେବ, କିନ୍ତୁ ଆମେ ଦେଖିଲୁ ଲୋକାଲ ମାର୍କେଟ୍ ହେଇଗଲା। ଆଜି ଦିନରେ ଲୋକ ଆଉ ପ୍ରାୟ ଘରେ ଭାଜୁନାହାନ୍ତି କି, ହଁ ଆସିକି ଆମ ସେଣ୍ଟର୍ରୁ ନେଉଛନ୍ତି। ତେଣୁ ସେଇ ଜର୍ଣ୍ଣିଟା ଆଉ ତା'ର ସାଙ୍ଗରେ ସ୍ତ୍ରୀ ଲୋକମାନେ କେମିତି ଯୋଡ଼ି ହେଲେ, ଆଉ ଧୀରେ ଧୀରେ ମୁଢି ସାଙ୍ଗରେ ଯୋଡ଼ିବାଟା ଲୋକଙ୍କ ପାଇଁ ଗୋଟେ ପ୍ରେଷ୍ଟିଜ୍ର କଥା ହେଲା। ଯେଉଁ ମୁଢି ସ୍ତ୍ରୀ ଲୋକମାନେ ଆଗରୁ ରେସ୍ପନ୍ସିବିଲିଟି ନେଇଛନ୍ତି, କାମ କରିଛନ୍ତି, ଆମେ ତାଙ୍କୁ ନେଇକି ଥରେ କହିଲୁ କୁଆଡ଼େ ଗଲେ, ସେ କହିଲେ ଆମେ ଟିକେ ଆକାଶରେ ଉଡ଼ିବା ପାଇଁ ଚାହୁଁଛୁ, ହଁ ତ ଆମେ ତାଙ୍କୁ ଉଡ଼ାଜାହାଜରେ ନେଇକି ଗଲୁ। ତ କେତେ ଖୁସି ସେମାନଙ୍କୁ, ଆମେ ଯେଉଁ ନୂଆ ଗାଁକୁ ଯାଉଛୁ ମୁଢି ଗ୍ରୁପ୍ସ କରିବା ପାଇଁ, କହିଲେ ଦିଦି ଆମେ କେବେ ଉଡ଼ାଜାହାଜରେ ଯିବୁ,
ତ ସ୍ତ୍ରୀ ଲୋକଙ୍କର ସ୍ୱପ୍ନ ଦେଖନ୍ତୁ, ଗୋଟେ ଗାଁର ସ୍ତ୍ରୀ ଲୋକ ସେ ସ୍ୱପ୍ନ ଦେଖିପାରେ ଆକାଶରେ ଉଡ଼ିବା ପାଇଁ। ତ ସବୁ ସ୍ତ୍ରୀ ଲୋକ ଯେତେବେଳେ ଗଲେ ଉଡ଼ିବା ପାଇଁ, ତାଙ୍କୁ ସମ୍ମାନ କହିଲେ ଆମେ କେବେ ଯିବା। ତ ମୁଢ଼ି ସାଙ୍ଗରେ ବର୍ତ୍ତମାନ ଯେଉଁମାନଙ୍କୁ ମୁଢ଼ି ବାଲି ଲୋକ କହୁଥିଲେ, ସେମାନେ ବର୍ତ୍ତମାନ ଗାଁ ଦଣ୍ଡରେ ଦମ୍ଭ, ମାନେ ଯେଉଁମାନେ ଘରୁ ପାଦ କାଢ଼ିଲା ବେଳକୁ କିଛି ନା କିଛି ପ୍ରଶ୍ନ କରୁଥିଲେ, ଆଜି ସେମାନେ କହିଲେ ଆମେ କେବେ ତମ ସାଙ୍ଗରେ ଯିବୁ। ଏଇ ପଞ୍ଚାୟତ ଇଲେକ୍ସନରେ ଆମର କେତେ ସ୍ତ୍ରୀ ଲୋକ ନେତ୍ରୀ ହେଇକି, କିଏ ୱାର୍ଡ଼ ମେମ୍ବର ହେଇଛି, କିଏ PS ମେମ୍ବର ହେଇଛି, କିଏ ସରପଞ୍ଚ ହେଇଛି, କେତେ ସ୍ତ୍ରୀ ଲୋକ ଆମେ ତାଙ୍କୁ କହିନୁ ଯେ କିଛି ପାର୍ଟି କି କିଛି ଲୋକଙ୍କ ପାଇଁ କାମ କରିବେ, ତାଙ୍କୁ ଲୋକ ଭଲ ପାଇଛନ୍ତି। କାରଣ ସେମାନେ ପରିବର୍ତ୍ତନର ବାର୍ତ୍ତାବହ ହେଇକି ଇଏ ହେଇଛନ୍ତି। ମୁଢ଼ି ମାନେ ବାରିପଦା ମୁଢ଼ିର ଫେମସ୍ ସେଇଠୁ ଆରମ୍ଭ କରି ନିଜେ ଆଇଡ଼େଣ୍ଟିଟି ନିଜର ହଉ ବା ଅନ୍ୟମାନଙ୍କର ହଉ, ସେଇଟା କଲା ପରେ ଆପଣ ଯେତେବେଳେ ଆଜି ଏଇ ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ଏଇ ସବାଇ ଘାସ ହେଲା, ଆପଣଙ୍କର ପତ୍ର ଦନା ହେଲା, ବା ଆପଣଙ୍କର ଯେମିତି ପଶୁପାଳନ, ସେଇ ମୁଢ଼ି ପରେ ଆପଣ ଏଇସବୁ ଜିନିଷକୁ ଯେଉଁ ଆଣିଲେ ଆଉ ସହିତ ଯୋଡ଼ି ହେଲେ, ଏଇଟା କେମିତି? ସେ ରେସ୍ପେକ୍ଟଟା ବଢ଼ିବା ପାଇଁ ତା ନିଜର ପାଖରେ ହଉ, ପରିବାର ପାଖରେ ହଉ, ବାହାରେ ହଉ, ଯଦି ଆମେ କହିବା ଯେ ମୁଁ କୁହେନି ଯେ ପଇସା ଗୋଟେ ମାତ୍ର ମାଧ୍ୟମ, କିନ୍ତୁ ପଇସା ମୁଁ ଭାବେ ପ୍ରଥମ ମାଧ୍ୟମ, ପଇସା ଇଜ୍ ଦା ୱେ। ପଇସା ଯଦି ନ ହେବ ଅନ୍ୟ ଜିନିଷ ହେବାଟା ଭାରି କଷ୍ଟ। ଆମେ ସେଇଟା କହିବା ଯେ ଆମେ ସ୍ତ୍ରୀ ଲୋକମାନଙ୍କର ଇନକମ୍ ବଢ଼େଇବା, ତାହେଲେ ସେ ଇନକମ୍ଟା କେମିତି ବଢ଼େଇବୁ? ଆମ ପାଖରେ ଯାହା ଯାହା ଜିନିଷ ଅଛି, ନ୍ୟାଚୁରାଲ ଜିନିଷ ଅଛି, ତାକୁ ହିଁ ଆଉ ସ୍କିଲ୍ ଯାହା ଅଛି ଆମ ସ୍ତ୍ରୀ ଲୋକ ପାଖରେ, ତାକୁ ହିଁ ବଢ଼େଇବୁ ଆଉ ତାଙ୍କୁ ମାର୍କେଟ ସହିତ ଲିଙ୍କ୍ କରିବୁ। ତାହେଲେ ଏଠି ତିନିଟା ଜିନିଷ ଆସିଲା, ଗୋଟେ ହେଉଛି ଯେ ଆମ ପାଖରେ ଯେଉଁ ସାଧନଟା ଅଛି, ଏସବୁ ଜିନିଷ ସାଧନ ତା ସାଙ୍ଗରେ ଆପଣ ଏମିତି ଯୋଡ଼ିଲେ, ମାନେ ମୁଢ଼ି ପରେ ଏସବୁ ଯେମିତିକି ନ୍ୟାଚୁରାଲ ଯାହା ଅଛି ସୋର୍ସେସ୍, ଆପଣ କୌଣସି ଜାଗାରୁ ଏମିତି ନାହିଁ କି କିଣିକି ଆଣିକି କରିବା, ଯେଉଁଟା ର ମେଟେରିଆଲଟା ଥିବ, ତାର ସ୍କିଲ୍ଟା ଥିବ, ତାକୁ ତାପରେ ଅପଗ୍ରେଡ଼ କରିକି ଆମେ ମାର୍କେଟ ସାଙ୍ଗରେ ଯୋଡ଼ିଛୁ। ଏଇନା ମାର୍କେଟ ବି ଯେମିତି ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଆମେ ସବୁ ଅନଲାଇନ୍ ଇଏରେ ଆମେ ଏଇନା ବେଶ ତିଆରି କରୁଛୁ, ଅନଲାଇନ୍ରେ କେମିତି ବିକ୍ରି ହେଇପାରିବ ଆମ ଜିନିଷ, ଏଇଠି ବସିକି ଆମେ ଅନଲାଇନ୍ ଆମର କେମିତି ପ୍ୟାକେଜିଂ ହେଇପାରିବ, ଆମର କେମିତି ଟ୍ରାନ୍ସପୋର୍ଟେସନ୍ ହେଇକି ସେ ଜାଗାକୁ ଯାଇପାରିବ, ଆମର ଏଇଠି ଆମ ସ୍ତ୍ରୀ ଲୋକମାନେ କେମିତି ପ୍ୟାକେଜ୍ କରିଦେବେ, ତାକୁ ଭଲକି ପ୍ୟାକେଜିଂ ବି କରିଦେବେ। ତେଣୁ ନ୍ୟାଚୁରାଲ ଜିନିଷକୁ କେମିତି ଆମେ ପ୍ରୋଟେକ୍ଟ କରିବା, ଯେଉଁ ଜିନିଷକୁ ଆପଣ କହିବା କଥା ନେଚରରୁ ଆଣିକିରି ତାକୁ ଗୋଟେ ମଡ୍ୟୁଲ୍ ବନେଇକି ତାକୁ ବିଜନେସ୍ର ଗୋଟେ ନାଁ ନେଇକି ସମସ୍ତଙ୍କ ପାଖରେ ସେ ଜିନିଷ ରୋଜଗାରର ପନ୍ଥା ଆପଣ ତିଆରି କରିଛନ୍ତି, ବହୁତ ବଢ଼ିଆ କଥା। ଆଜି ଆମ ସାଙ୍ଗରେ ସେଇ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ସଶକ୍ତ କରାଇଛନ୍ତି, ଗୋଡ଼ରେ ଠିଆ ବି କରାଇଛନ୍ତି, ଆଉ ସେମାନେ ଆପଣଙ୍କର ସପୋର୍ଟ ସିଷ୍ଟମ୍ ବି ହେଇଛନ୍ତି। ସେଇଠି ବସିଛନ୍ତି ମାନିନୀ ହାସ୍ତା, ବହୁତ ସୁନ୍ଦର ନାଁ ତମର। ତମେ କ'ଣ କହିବ ଆଜି ଏଠି ରହିକି ନିଜେ କାମ କରୁଛ, ନିଜେ ଗୋଡ଼ରେ ଠିଆ ହେଇଛ? ଯେତେବେଳେ ରଶ୍ମୀ ମ୍ୟାଡ଼ାମ୍ ଆସିଲେ ଆମକୁ ବିଭିନ୍ନ ପ୍ରକାର ପ୍ଲାନିଂ କରୁଥିଲେ, ଆଗକୁ ଏମିତି ଏମିତି ଯିବା, ଏତେ ଖର୍ଚ୍ଚ ହବ ଏଇ କାମରେ, ଧରାଯାଉ ଧାନ ଚାଷ ଜଣେ କଲା, ଯେ ଧାନଟା ଆସୁଛି ସେଇଟା ବି ଆମେ ଦୁଲାଲ ପ୍ରଡ୍ୟୁସର କମ୍ପାନୀରେ ବିକ୍ରି କରିପାରୁଛେ, ଯେକୌଣସି ପନିପରିବା ହଉ କି ଧାନ ହଉ କି ପତ୍ର ହଉ, ଆମେ କିଛି ପାରମ୍ପରିକ ହିସାବରେ ମାନେ ଚାଷ କରୁଥିଲୁ, ଏବେ ହେଲା ବ୍ୟବସାୟିକ ଭିତ୍ତିକରେ କାମ କରୁଛୁ। ମାନେ ପାରମ୍ପରିକରୁ ବ୍ୟବସାୟିକ ଆସିବା ପାଇଁ ଯେଉଁ ଜର୍ଣ୍ଣିଟା, ସେଇଟା ତିଆରି ହେଲା ରଶ୍ମି ମ୍ୟାଡ଼ାମଙ୍କର ସପୋର୍ଟ ଆଉ ଏଫର୍ଟ। ଆଜ୍ଞା, ବହୁତ ବଢ଼ିଆ କଥା। ଆହୁରି ବି ଆପଣଙ୍କ ସାମ୍ନାରେ ଆପଣ କ'ଣ କହିବେ? ଆମ ତ ଇନକମ୍ର ସୋର୍ସ କିଛି ନଥିଲା, ଆମେ କ'ଣ କରିବୁ? ସେଇ ଦଶ ଟଙ୍କା ହଉ କିମ୍ବା 20 ଟଙ୍କା ହଉ, ଆମେ ସ୍ୱାମୀ ପାଖରେ ହାତ ପତେଇକି ଆମେ କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଆସ୍ତେ ଆସ୍ତେ ଗ୍ରୁପ୍ ଗଠନ କରି କିଛି ସେଭିଂ କଲୁ, କିଛି ରୋଜଗାରର ବାଟ ଆମର ଆସିଲା, ଯେଉଁ ମୁଢ଼ି ଫୁଡ଼ି କି ଅନ୍ୟାନ୍ୟ ଯାହାକୁ ଯାହା ଭଲ ଲାଗିଲା, ସେଇ ଗ୍ରୁପ୍ରୁ କିଛି ଲୋନ୍ ନେଇ ଆମେ କିଏ ପତ୍ର ମେସିନ୍ଟେ ପକେଇଲା, କିଏ କିଛି କୁକୁଡ଼ା ରଖିଲା, ଯାହା ପ୍ରକାର ସିଏ ଆରମ୍ଭ କଲା, ସିଏ ନିଜେ କିଛି ସଞ୍ଚି ବି ପାରିଲା ଏବଂ ତା ପରିବାରକୁ ବି ସିଏ କିଛି ଦେଇପାରିଲା। ତେଣୁ ଆମକୁ ବହୁତ ଖୁସି ବି ଲାଗୁଛି ଏବଂ ଗର୍ବ ବି ଲାଗୁଛି। ଥ୍ୟାଙ୍କ ୟୁ। ସମସ୍ତଙ୍କୁ ମୋର ନମସ୍କାର, ଆପଣଙ୍କୁ ଆମ ଏଠି ହ୍ୟାଣ୍ଡିକ୍ରାଫ୍ଟକୁ ସ୍ୱାଗତ। ଆମର ସେଇଟା ଲକ୍ଷ୍ୟ ଅଛି ଯେ ଆଗକୁ କେମିତି ଏଇ କାମରେ ହିଁ ଆମେ ଡେଭଲପମେଣ୍ଟ କରି ବାହାରକୁ ନ ଯାଇକି ବି ଆମେ ଘରେ ବସିକି ବି 2 ପଇସା ରୋଜଗାର କରିକି ଆମ ରେସ୍ପେକ୍ଟ ଲୋକଙ୍କ ଆଗରେ ଯେଉଁ ସମ୍ମାନ ଆମ ନାହିଁ ସ୍ତ୍ରୀ ଲୋକମାନଙ୍କର, ସେଇଟା କରିବା, ଯେ ଇନକମ୍ କରିକି ଆମର ନିଜ ସମ୍ମାନଟାକୁ କେମିତି ବଜାୟ ରଖିବୁ। ଧନ୍ୟବାଦ। ନିଜର ପରିଚୟ, ନିଜର ରେସ୍ପେକ୍ଟ, ପାରମ୍ପରିକ ଜିନିଷରୁ ଯାଇ ବିଜନେସ୍ ମଡ଼େଲରେ ପହଞ୍ଚିବା, ଆଉ ଆମେ ସମସ୍ତେ ବି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖିପାରିବା, ଏଇସବୁକୁ ସତ କରିପାରିଛନ୍ତି ରଶ୍ମି ମ୍ୟାଡ଼ାମ୍।
ଆଉ ସେଇ ସ୍ତ୍ରୀଲୋକମାନେ ଯେଉଁମାନେ ଚେଷ୍ଟା କରିଛନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜକୁ ସ୍ୱାବଲମ୍ବୀ କରିବା ପାଇଁ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ଆପଣ କହିଲେ ଯେ ଯେଉଁମାନେ ସଶକ୍ତ ହୋଇଛନ୍ତି, ଯେଉଁମାନେ ରୋଜଗାରର ପନ୍ଥା ନିଜ ଗୋଡ଼ରେ ଠିଆ ହୋଇସାରିଛନ୍ତି, କରିବି ସାରିଛନ୍ତି, ସେଇ ଯେଉଁ ବିଜନେସ୍ ମଡ୍ୟୁଲ୍ କୁହନ୍ତୁ ବା ତାକୁ ନେଇକି ମାର୍କେଟିଂ କୁହନ୍ତୁ, ତାକୁ କେମିତି ଆପଣ କଲେ, ମାନେ ଏଇ ତିଆରିଠୁ ନେଇକି ମାର୍କେଟିଂ କରନ୍ତୁ? ଯଦି ମୁଁ ପ୍ରଥମରୁ କହିବି ଯେ ମୁଁ ଆସିଲା ବେଳକୁ ଏ ଅର୍ଗାନାଇଜେସନ୍ ଉନ୍ନୟନ ଯେଉଁଟା ସେଟା ବନା ହୋଇଥିଲା, ଆଉ ତା ଭିତରେ ନୂଆ ନୂଆ ଲୋକଙ୍କୁ ଯୋଡ଼ିବା ଆଉ ନୂଆ ନୂଆ ଟିମ୍ ବନେଇବା, ସେ କାମଟା ଆମେ କଲୁ। ମୁଁ ଏଇଟା କହିବା ପାଇଁ ଚାହୁଁଛି, ଯଦି ସ୍ତ୍ରୀ ଲୋକମାନେ ପରସ୍ପର ସଙ୍ଗରେ ଯୋଡ଼ି ନ ହେବେ, ତାଙ୍କର କଲେକ୍ଟିଭ୍ ଗଠନ ନ କରାଯିବ, ତାହେଲେ ସେଇଟା ସେମାନେ ଯେତିକି ସରକାରର ଆଉ ବିଭିନ୍ନ ଜାଗାର ସୁବିଧା ଅଛି ସେଇଟା ପାଇବେନି, ଆଉ ତାଙ୍କର ଜିନିଷଟା ବି ସେତେ ହେବନି ଯେଉଁଟାକି ଆମେ ମାର୍କେଟ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ। ତେଣୁ ଆମେ ପ୍ରଥମେ କଲେକ୍ଟିଭ୍ ଗଠନ କରୁ, ଆଉ ଏଇ କଲେକ୍ଟିଭ୍କୁ ପୁଣି ଡିଫରେଣ୍ଟ ଫଣ୍ଡିଂ ସଙ୍ଗରେ ବି ଯୋଡ଼ୁ। ବର୍ତ୍ତମାନ MSME ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ଫୁର୍ତ୍ତି ପ୍ରୋଜେକ୍ଟରେ ଆମେ 500 ମେମ୍ବରଙ୍କ ସାଙ୍ଗରେ, ଆପଣ ଯେଉଁଟା ଦେଖିକି ଆସିଲେ, ସେଇଥିରେ ଆମେ କାମ କରୁଛୁ। ଯେମିତି 5 ଜାଗାରେ ଆମେ ଛୋଟ ଛୋଟ ଆମର କରୁଛୁ, ଇନଫ୍ରାଷ୍ଟ୍ରକ୍ଚର୍ କରୁଛୁ, ଯେଉଁଥିରେ କି 100 ସ୍ତ୍ରୀ ଲୋକ କାମ କରୁଛନ୍ତି, ଆଉ ଏଇଠି ପୁରା ପ୍ୟାକେଜିଂ ପୁରା ତାକୁ ଡେଭଲପ୍ କରିବା, ତା'ର ମାର୍କେଟିଂ କରିବା, ସବୁ କାମ ଆମର ସେ ପ୍ରଡ୍ୟୁସର୍ କମ୍ପାନୀ କରୁଛି। ତେଣୁ ଆମେ ମାର୍କେଟ୍କୁ ବି ଡିଫରେଣ୍ଟ ଉପାୟରେ ବି ଦେଖୁଛୁ। ଯେମିତି ଏଇନା ହ୍ୟାଣ୍ଡିକ୍ରାଫ୍ଟ ଦେଖିବେ, ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ଭାବୁଛୁ ଯେ ଆହୁରି ଅଧିକା କେମିତି କରିବୁ, ସ୍କେଲ୍ କେମିତି ବଢ଼େଇବୁ, ଆଉ ମାର୍କେଟିଂରେ ଅନଲାଇନ୍ରେ ଯେମିତି ଆମେ ଆମର କ୍ୟାଟଲଗ୍ ଡେଭଲପ୍ କରିବୁ, କେମିତି ଶିଖିବୁ ନୂଆ ନୂଆ ଜିନିଷ। କାରଣ ସବୁଠୁ ସୁନ୍ଦର କଥା ହେଉଛି ଆମ ଯେଉଁ କଲେକ୍ଟିଭ୍ସମାନଙ୍କର ସବୁ କାମ ସ୍ତ୍ରୀ ଲୋକମାନେ କରନ୍ତି, ଏମିତି କରିକି ଆମେ ତାଙ୍କୁ ମାର୍କେଟ୍ ସାଙ୍ଗରେ ଯୋଡ଼ୁ, ଆଉ ଧୀରେ ଧୀରେ କରିକି ନୂଆ ସ୍ତ୍ରୀ ଲୋକମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁ। ରଶ୍ମି ମ୍ୟାମ୍, ଆପଣ ଏପର୍ଯ୍ୟନ୍ତ କେତେ ମହିଳାମାନଙ୍କୁ ସଶକ୍ତ କରାଇ ସାରିଲେଣି, ମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହୋଇକି ତାଙ୍କର ଗୋଟେ ପରିଚୟ ଆପଣ ଦେଇସାରିଲେଣି? ଆମେ ଯେମିତି ଯଦି ଦେଖିବେ 7,500 ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଟ୍ରାଇବାଲ୍ ଆଉ ଅଳ୍ପ ନନ୍ ଟ୍ରାଇବାଲ୍ ମିଶିକି ଅଛନ୍ତି 7,500। ଏଇଠି ମୟୂରଭଞ୍ଜରେ 1,000 SHG ଅଛନ୍ତି, ପର SHG ଏଭରେଜ୍ ଆପଣ 15 ଓମେନ୍ ଧରିପାରିବେ, ତ 15,000 ଓମେନ୍ ଅଛନ୍ତି। ଆଉ ସେଇ 15,000 ଓମେନ୍କୁ ବର୍ତ୍ତମାନ ଆମେ ସେଇ ପ୍ରୋସେସ୍ରେ ନେବା ପାଇଁ ଷ୍ଟାର୍ଟ କରୁଛୁ, ଯେମିତି ତାଙ୍କୁ କିଛି ନା କିଛି ଗୋଟେ 2 ଅପସନ୍ ରହିବ ସମସ୍ତଙ୍କ ଲାଇଫ୍ରେ, କି ମୁଢ଼ି କରୁଥିବ, ତା ସାଙ୍ଗେ ଛେଳି କରୁଥିବ, କୁକୁଡ଼ା କରୁଥିବ, ହ୍ୟାଣ୍ଡିକ୍ରାଫ୍ଟ କରୁଥିବ, କିଛି ନା କିଛି କେଉଁମାନେ କୁ ମେସିନ୍ ଦେଇଛୁ ସେ ଟିକେ ଆଉ ସିଲେଇ କରୁଛନ୍ତି, କି ଯାହା ପାଖରେ ଯେଉଁ ସ୍କିଲ୍ ଅଛି, ତ ମାନେ ୟା ସହିତ ଆପଣ ସେଇ ସ୍କିଲ୍କୁ ବି ଆଡ଼୍ କରୁଛନ୍ତି, ଆଉ ଯେ ତାଙ୍କ ପାଖରେ ବି ଯେଉଁ ଜିନିଷ। ଆପଣ ଯେଉଁ ଆଜି ଏତେ ମହିଳାଙ୍କୁ ସଶକ୍ତ କରାଇ ସାରିଲେଣି, ସେଇ ମହିଳାମାନେ ତାଙ୍କର ନିଜ ଜୀବନ, ତାଙ୍କ ପରିବାରରେ କ'ଣ ଇମ୍ପାକ୍ଟ ପଡ଼ିଛି, ଆଉ ପର ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ୟାର ଇମ୍ପାକ୍ଟ ତାଙ୍କ ଉପରେ କ'ଣ ପଡ଼ିବ, କ'ଣ ଶିକ୍ଷା ସେମାନଙ୍କ ପାଇଁ ରହିବ? ସେଇ ଯେଉଁ ନିଜେ ଗୋଟେ ପର୍ଚେଜ୍ କରିବାର ଯେଉଁ କ୍ୟାପାସିଟି, ସେଇଟା ତାଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆଣିଛି, ସେମାନେ ଯେଉଁ ପରିବାର ଭିତରେ ସେଇ ଡିସିସନ୍ଟା ନେଇପାରୁଛନ୍ତି, ପରିବାର ଭିତରେ ସେଇ ରେସ୍ପେକ୍ଟଟା ବଢ଼ିଛି, ଆଉ ସେ କହିଲେ ଯେ ସେଇଟା କି ଖର୍ଚ୍ଚ ବି ଆମେ କେମିତି କରିବା, ସେଇଥିରେ କହିଲେ ଯେ ଆମେ ଗହଣା କରିଛୁ, ଆମେ ଆମ ପ୍ରଡକ୍ଟିଭ୍ ଏସେଟ୍ସ ବଢ଼େଇଛୁ। ବହୁତ ଜଣ କହନ୍ତି ଯେ ଆମେ ଇଲେକ୍ଟ୍ରି ବିଲ୍ ଦେଇଛୁ, ଆମ ଛୁଆର ପାଠପଢ଼ା ଖର୍ଚ୍ଚ ଦେଇଛୁ, ସବୁ ଜିନିଷ ସେମାନେ କରିପାରୁଛନ୍ତି ବର୍ତ୍ତମାନ। ଆଉ ସେଇଟା ଯେ ସମାନ ଯେଉଁ କହିଲେ ଯେ ଇଜ୍ଜତ କି ସମ୍ମାନ, ସେଇ ସମ୍ମାନଟା ପାଇପାରୁଛନ୍ତି, ସେଇ ନିଜକୁ ନିଜେ ସେ ସମ୍ମାନ ଦେଇଛନ୍ତି, ସେଇଟା ପରିବାରରେ ପାଇଛନ୍ତି ଆଉ ସମାଜରେ ପାଇଛନ୍ତି। ସେଇ ଜିନିଷଟା ଆପଣ ପର ପିଢ଼ିଙ୍କୁ, ନେକ୍ସଟ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ କହିବେ? ମୁଁ ସବୁବେଳେ ଭାବେ ଯେ ଆମ କାମ ଆମ କଥା କହିବା ଉଚିତ, ଆଉ ଝିଅମାନଙ୍କ କଥା ପରବର୍ତ୍ତୀ ଜେନେରେସନ୍, ଯେ ଆମେ କେତେ ସ୍କିଲଫୁଲ୍ ହୋଇପାରିବା, ଆମେ କେତେ ସାହସୀ ହୋଇପାରିବା, ଆମେ ମୁଣ୍ଡ ଟେକିକି ବଞ୍ଚିବା। ହଁ, ଯେମିତି ରବୀନ୍ଦ୍ରନାଥ କହିଥିଲେ ନା, ସାହସର ସହିତ ଯେଉଁଠି ବଞ୍ଚିବ ଦ୍ୟାଟ୍ ଇଜ୍ ନୋ ଫିୟର, ସେଠି ସାହସ ଥିବ, ସେଠି ସତ୍ କଥା ଥିବ, ଆଉ ସେଠି ସ୍କିଲଫୁଲ୍ ହୋଇଥିବ, ମଣିଷ ଗୋଟେ ସ୍କିଲ୍ ଥିବ, ମଣିଷ ନିଜ ସମ୍ମାନର ସହିତ ବଞ୍ଚିବ, ତାଠୁ ବଡ଼ କଥା କ'ଣ ହୋଇପାରେ? ପ୍ରତ୍ୟେକ ମଣିଷ ଯଦି ଆଉ ଗୋଟେ ମଣିଷର ଜୀବନରେ କିଛି ବି କିଛି ଗୋଟେ ପରିବର୍ତ୍ତନ ଆଣିପାରିବ, ତାକୁ ଟିକେ ସ୍କିଲ୍ ଶିଖାଇ ପାରିବ, ଟିକେ ମାର୍କେଟ୍ ସାଙ୍ଗରେ ଯୋଡ଼ିପାରିବ, ଟିକେ କାମ ଦେଇପାରିବ, ତାହେଲେ ସଂସାରଟା କେତେ ସୁନ୍ଦର। ଆପଣ ଯେଉଁ ଏତେ ଟିକେ ଟିକେ କଥା କହିଲେ, ମୁଁ କହିବି ସେଇଟା ବହୁତ ବଡ଼ କଥା,
যে কাম করতে সে কহতি এটা ঠিক কথা আমি হি কথা হো আমি হি পরিচয় হো যা আপনার আজ তৈরি করছেন বহুত লোকের উদাহরণ সাজিছেন আপনার মো তরফ আমার প্রাইড অফ ওড়িশা টিম তরফ অশেষ ধন্যবাদ নমস্কার ইয়ে রশ্মি মহান্তি যে বহুত মহিলাঙ্কর জীবনকু বদলাইছেন সশক্ত করাইছেন উদাহরণ পাল্টিছেন পুনি দেখা হব আপনার সহিত এক মহামঞ্চরে প্রাইড অফ ওড়িশার সম্মান উৎসবরে। Presenting sponsor Fairy Tale Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Jab Dil Bola Tab Khola MBS Kola Mo Masala Sudhatar Swadam San Pebbles Tourism begins here Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Delhi